Raja. ସେ ଆ କହିଲେ ଆସୁଛନ୍ତି, ଯା କହିଲେ ଯାଉଛନ୍ତି, ଆଉ ଖାଇବାକୁ ଦେଲେ ହାତରୁ ଖାଉଛନ୍ତି। ମୟୂରଙ୍କ ଅନ୍ନଦାତା ସାଜିଥିବା ଏ ମଣିଷ ଜଣକ ହେଉଛନ୍ତି କାହ୍ନୁ ବେହେରା। ପିକକ୍ ଭ୍ୟାଲିର ଜୁନିୟର ମୟୂର ମଣିଷ, ଯିଏ ସକାଳରୁ ସଞ୍ଜ ମୟୂରଙ୍କ ସାଙ୍ଗେ ରୁହନ୍ତି, ମୟୂରଙ୍କ ସେବା କରନ୍ତି। ତାଙ୍କ ଡାକରେ ମୟୂର ଆସନ୍ତି, ତାଙ୍କୁ ଦେଖିଲେ ମୟୂର ନାଚନ୍ତି। ମୟୂର ମଣିଷଙ୍କ ଏ ନିଆରା ସମ୍ପର୍କ ଦେଖିବାକୁ କଟକ ନରାଜରେ ଜମେ ଲୋକଙ୍କ ଭିଡ଼। ବାତ୍ୟା ବାତ୍ୟା ପରେ ପରେ ତିନିଟା ମୟୂରଟିକୁ ଉଡ଼ିକି ପଳାଇଲେ, ଦୁଇଟା ମାଈ ଗୋଟେ ଅଣ୍ଡରେ ତାଙ୍କ ଭିତରେ ଥିଲା। ଦେଖାଯାଇ ପରେ ଟାଇମ୍କୁ ଜଙ୍ଗଲରେ ବୁଲୁଥାନ୍ତି, ସେ ଦେଖିଲେ ପ୍ରଥମେ ମୟୂର ତିନିଟା ବୁଲୁଛନ୍ତି। ଜାଣିନାହାନ୍ତି ସେତେବେଳେ ଜାଣିନାହାନ୍ତି ଯେ ମୟୂର ବୋଲିକି ବି ଜାଣିନଥିଲେ। ସେଇଟା ଆଣିଥିଲେ ତିନିଟା ପକ୍ଷୀ ବୁଲି ବଡ଼ ବଡ଼ ଦେଖିବାକୁ, ଆଉ ଗୋଟେ ରାଜା ବୋଲି ମୋର ତାର ଟିକେ ଆଘାତ ହେଇଥିଲା ଯେଉଁ ବାତ୍ୟା ପରେ ପରେ, ତାକୁ ଜେଜେବାପା ଟ୍ରିଟମେଣ୍ଟ କରି ଜଙ୍ଗଲରେ ଛାଡ଼ିଯାଇଛି। ସେ ଯେଉଁ ଖାଇବା ଯେଉଁ ଭାତ ଖାଆନି, ସେ ଭାତ ଗୋଟେ ତାଙ୍କୁ ପକାଇ ଦିଅନ୍ତି। ସେ ଦେଖିଲେ ସବୁ ନା ଆଗୁଆ ଯେତେ ଭାତ ପକାଇ ଦେଇ ପଳାଇଛନ୍ତି, ଯାଇ ଖାଆନ୍ତି ପଳାନ୍ତି ତା ମନ ମନ ଯେ କିଛି ନି ପଳାଇ। ଦେଖିଲେ ଆଗୁଆ ଆସିକି ମୟୂର ଅପେକ୍ଷା କରି ତିନିଟାକୁ ଖାଇବେନିକା, ଆଉ ଜେଜେଙ୍କର ଗୋଟେ ଆଶାର ପ୍ରତିନ ଇଚ୍ଛା ନା ଖାଇବାକୁ ଦେବ, ଆସ୍ତେ ଆସ୍ତେ ଖାଇବାକୁ ଦେନେ। ତାପରେ ଦୁଇ ବର୍ଷ ପରେ ଦେଖିଲେ ଗୋଟେ ମାଇ ମୋର ଦୁଇଟା ଛୁଆ ଧରିକି ଆଇଛି, ତାଙ୍କର ଗୋଟେ ନିଶା ଲାଗିବ ନା ଖାଇବାକୁ ଦେବ ପ୍ରତିଦିନ। ଜେଜେଙ୍କର ଶେଷ ଯାତ୍ରା ଯେ ସେ ମରିବା ପୂର୍ବରୁ ଗୋଟେ କଥା କଥା ମୟୂର ମାନେ କେମିତି ତମକୁ ନାଗିନେ, ଆଉ ସେଇ କଥା ମୋତେ ଯେତେ କହିଦେଲେ ମୋତେ ଯେଉଁ କାଳୁ ଡାକନ୍ତି ବହୁତ ଖୁସିରେ। ସେ ଇଏ କରନ୍ତି ରାଜା ଡକା ହୁଏ, ସେ ଭଏସ୍ ଶୂନ୍ୟ ମାନେ ଜଙ୍ଗଲରୁ ବାହାରୁଛନ୍ତି, ବହୁତ ଖୁସି ଲାଗେ। ଆମେ ଯେତେବେଳେ ପ୍ରତିଦିନ ସକାଳ ଯାତ୍ରା ଯେତେ ସକାଳ ଆରମ୍ଭ ହୁଏ ଆଙ୍କଠୁ, ସନ୍ଧ୍ୟା ଶେଷ ହୁଏ ଆଙ୍କଠୁ। ମୟୂର ମଣିଷ ପାଣୁ ବେହେରାଙ୍କ ପରେ ଏବେ କାହ୍ନୁଙ୍କ ଉପରେ ମୟୂରଙ୍କ ଦାୟିତ୍ୱ। 2017ରେ ପାଣୁଙ୍କ ଦେହାନ୍ତ ପରେ ଦୀର୍ଘ 2 ବର୍ଷ ହେବ ମୟୂରଙ୍କ ସାହା ଭରସା ସାଜିଛନ୍ତି ପାଣୁଙ୍କ ନାତି କାହ୍ନୁ ବେହେରା। ଭୋର 5:30ରୁ ଏକାଧିକ ମୟୂରଙ୍କୁ ସେ ଖାଇବାକୁ ଦେଉଥିବା ବେଳେ ପୁଣି ସନ୍ଧ୍ୟାବେଳେ ମଧ୍ୟ ସେମାନଙ୍କୁ ଖାଇବାକୁ ଦିଅନ୍ତି। ଗୋଟେ ପ୍ରକୃତିର ଗୋଟେ ଏତେ ସୁନ୍ଦର ଇଏ ଜାଗା, ଆଜି ଆମର ଜାତୀୟ ପକ୍ଷୀ ଏଠି ମୟୂରର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରଖାଯାଇଛି। ତଥାପି ଏମାନଙ୍କର ଥଇଥାନ ଟିକେ ଆଉ ଟିକେ କରିବା ନିହାତି ଜରୁରୀ, କାହିଁକିନା ଏମିତି ଜାଗାରେ ରହିଲେ ହୁଏତ ମୟୂରଗୁଡ଼ାଙ୍କର କ୍ଷୟକ୍ଷତି ହୋଇପାରେ କିଛି, କାହିଁକିନା ଖୋଲାମେଲା ଜାଗାରେ ରହିଲେ ସେମାନେ ପ୍ରୋଟେକ୍ସନ୍ ପାଉନଥିବେ। ଏଟାକୁ ପ୍ରୋଟେକ୍ସନ୍ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ହେବ, ଯେମିତି ଅନ୍ୟ ଚିଲିକା ଫିଲିକାରେ ଯେମିତି ବାର୍ଡ଼ମାନଙ୍କୁ ସାଙ୍କ୍ଚୁଆରୀ କରି ପ୍ରୋଟେକ୍ସନ୍ ଦେଉଛନ୍ତି, ସେମିତି ପ୍ରୋଟେକ୍ସନ୍ ଟିକେ ଦେଲେ ଆଉ ଟିକେ ଭଲ ହୁଅନ୍ତା। ଆସିକି ଦେଖିଲୁ, ବହୁତ ଖୁସି ଲାଗୁଛି, ଆଉ ଦେଖିଲା ପରେ ପରିବେଶ କେମିତି ଲାଗୁଛି, ବଢିଆ ଲାଗୁଛି, ପରିବେଶ ବହୁତ ବଢିଆ ଲାଗୁଛି। ହଁ, ମୟୂର ମାନଙ୍କୁ, ହଁ ଜାତୀୟ ପକ୍ଷୀ ମୟୂର, ଗୋଟେ ଜାତୀୟ ପକ୍ଷୀ, ଆଉ ମୟୂରକୁ ଦେଖିଲା ମାନେ ବହୁତ ଭଲ ଲାଗେ, ଖୁସି ଲାଗେ। ମୟୂରଙ୍କ ଖାଦ୍ୟ ପାଇଁ ଦିନକୁ ପ୍ରାୟ 500-600 ଟଙ୍କା ଖର୍ଚ୍ଚ ହୋଇଥାଏ, ଯାହାକୁ ନିଜେ ବହନ କରନ୍ତି କାହ୍ନୁ। ସେପଟେ ଏଠାକୁ ଆସୁଥିବା ଲୋକେ କାହ୍ନୁଙ୍କ ମୟୂର ପ୍ରେମ ଦେଖି ତାଙ୍କୁ ଯେଉଁ ଟଙ୍କା ଦିଅନ୍ତି ସେଥିରେ ମଧ୍ୟ ସେମାନଙ୍କ ପାଇଁ ଖାଦ୍ୟ ନେଇ ଆସନ୍ତି। ମାତ୍ର ଦୀର୍ଘ ଦିନ ହେବ କାହ୍ନୁଙ୍କ ପରିବାର ମୟୂରଙ୍କ ସେବା କରିଆସୁଥିଲେ ହେଁ, ଏଯାଏଁ ସରକାରଙ୍କ ତରଫରୁ ତାଙ୍କୁ କୌଣସି ସହାୟତା ମିଳିନି। ପ୍ରତିଦିନ 2 ଘଣ୍ଟା ସକାଳେ 5:30-8:30 ଇଭିନିଂରେ 3-5 ଭିତରେ ଆସୁଛନ୍ତି, ଡାକିଦେବା ମାତ୍ରେ ଖାଇବାକୁ ଆସୁଛନ୍ତି, ତାପରେ ଖାଇବା ଦିଆହେଉଛି। ପ୍ରତିଦିନ ତାଙ୍କୁ 500-600 ଟଙ୍କା ଖାଇବା ଦେଇଥିଲେ, ଗୋଟେ ଗଭର୍ଣ୍ଣମେଣ୍ଟର କୌଣସି ଏଠି ସେମିତି ସାହାଯ୍ୟ ନାହିଁ। ପ୍ରତିଦିନ ଏଇଟା ପୋଲିସ ଫାୟାରିଂ ଅଛନ୍ତି, ତାଙ୍କର ଫାୟାରିଂ କରିବାକୁ ଆସୁଛନ୍ତି। ପୋଲିସ ଟାଇମ୍ଙ୍କର ବହୁତ ସପୋର୍ଟ ଅଛି, କାହିଁକି ଫାୟାରିଂ କରିବାକୁ ଆସନ୍ତି, ସେ ଫାୟାରିଂ କରିବା ଯଦି ଦେଖନ୍ତି ମୟୂରମାନେ ଖାଉଛନ୍ତି କେମିତି କ'ଣ ଖାଇବା ପଚାରନ୍ତି, ସିଏ ବି ଖୁସି ଦେଇଥାନ୍ତି। ଆଉ ବେସିକାଲି ମୁଁ ଧନ୍ୟବାଦ ଦେଇ ପବ୍ଲିକ ଲୋକମାନଙ୍କୁ, ଦର୍ଶକମାନଙ୍କୁ, କାହିଁକି ଆସୁଛନ୍ତି ଦେଖିବାକୁ, ଯେ ଯାହା ଖୁସି ଡୋନେଟ୍ କରୁଛନ୍ତି ସେଇପରି ତାଙ୍କୁ ଖାଇବାକୁ ଦିଆହେଉଛି। ମୟୂର ମଣିଷର ଏ ସମ୍ପର୍କର କାହାଣୀ ଶୁଣି ଖାଲି ସାଧାରଣ ମଣିଷ ନୁହନ୍ତି, ବରଂ ବଲିଉଡ଼ର ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ ମଧ୍ୟ ଏହି ସ୍ଥାନକୁ ବୁଲି ଆସିଥିଲେ। ପିକକ୍ ଭ୍ୟାଲି ଏବଂ କାହ୍ନୁଙ୍କ ବିଷୟରେ ଜାଣିବା ପରେ ସେ କାହ୍ନୁଙ୍କୁ ଭେଟିଥିଲେ, ଯାହା ଏକ ଅଭୁଲା ସ୍ମୃତି ହୋଇ ରହିଯିବ ବୋଲି କାହ୍ନୁ କହିଛନ୍ତି। ଗୋଟେ ଲକ୍ଜରିୟସ୍ କାର୍ ଅଛି ନାଗିନା, ଏଠି କିଛି 4 ଜଣ ଗାର୍ଡ଼ ତାଙ୍କ ସିକ୍ୟୁରିଟି ଗାର୍ଡ଼ ବାହାରିଲେ, ମୁଁ ଆକ୍ଚୁଆଲି ତାଙ୍କୁ ଚିହ୍ନି ପାରିନି ପ୍ରଥମେ। ତାପରେ ତାଙ୍କ ଗାର୍ଡ଼ ଆସି କହିଲେ ଆଶା ଭୋସଲେ ଆସୁଛନ୍ତି ଆପଣଙ୍କୁ ଦେଖା କରିବାକୁ, କହିଲେ ମୟୂର ଦେଖା ସହିତ ଆପଣ ଦେଖା କରିବାକୁ ଆସିଛନ୍ତି, ଆପଣ ବହୁତ ଆଶା ଗଣ୍ଡି ପାଖକୁ ମୁଣ୍ଡିଆ ମାନି, ଆଉ ମୟୂର ଦେଖିନେ, ଦେଖା ସହିତ ଆପଣ 10 ମିନିଟ୍ କଥା ହେଲେ ମୋତେ 15 ମିନିଟ୍। ମୁଁ ଦେଖନ୍ତି ମ୍ୟାଡ଼ାମ୍ ଆପଣ ପାଖକୁ ମୟୂର ଆସୁଛନ୍ତି, ଫଟୋ ଉଠାଇ ଦିଅନ୍ତୁ। ସେ ମନା କଲେ, କହିଲେ ପ୍ରକୃତିକୁ କ୍ୟାମେରାରେ କଏଦ କଲେ କିଛି ଲାଭ ନାହିଁ, ଆଖିରେ ଦେଖିନେ ବହୁତ ସୁନ୍ଦର ଦେଖାଯାଏ। ଏଇଟା ମୋତେ ବହୁତ ଖୁସି ଲାଗେ ତା ସାଙ୍ଗରେ।
ସରକାର ପିକପ୍ ଭ୍ୟାଲିର ଉନ୍ନତିକରଣ କରି ଏହାକୁ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଅନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ରାଜକିଶୋର ପଣ୍ଡା ଏବଂ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।